କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସାଙ୍ଗମାନେ ନମସ୍କାର। ଆଜିର ବିଷୟ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଅନ୍ୟତମ ନିର୍ମାତା କବିବର ରାଧାନାଥ ରାୟ ବାହାଦୁର। ସେ 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର ସୋର ନିକଟସ୍ଥ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଓ ମାତା ତାରିଣୀ ଦାସ। ସେ ଏଫେ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଅତି ଶୈଶବ ଅବସ୍ଥାରେ ରାଧାନାଥ ରାୟ ମାତୃସ୍ନେହରୁ ବଞ୍ଚିତ ହେଲେ। ପ୍ରାୟ ଅର୍ଦ୍ଧ ଶତାବ୍ଦୀ କାଳ ସେ ଓଡ଼ିଶାର ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଶୀର୍ଷସ୍ଥାନ ଅଧିକାର କରିଥିଲେ। ସେ 1864 ମସିହା ବାଲେଶ୍ୱର ଜିଲ୍ଲା ସ୍କୁଲର ତୃତୀୟ ଶିକ୍ଷକ ଭାବରେ ନିଯୁକ୍ତ ପାଇଥିଲେ। ରାଧାନାଥ ରାୟଙ୍କ ଜୀବନାବୃତ୍ତି 1864ରୁ 1872 ପର୍ଯ୍ୟନ୍ତ ଶିକ୍ଷକ ପଦବୀରେ ଥିଲେ। 1872ରୁ 1903 ମସିହା ପର୍ଯ୍ୟନ୍ତ ଶିକ୍ଷା ପ୍ରଶାସକ ଭାବେ କାର୍ଯ୍ୟରତ ଥିଲେ। 1872ରୁ 1877 ଡେପୁଟି ଇନ୍ସପେକ୍ଟର ପଦବୀ, 1872ରୁ 1892 ପର୍ଯ୍ୟନ୍ତ ଜଏଣ୍ଟ ଇନ୍ସପେକ୍ଟର ପଦବୀ, 1892ରୁ 1903 ମସିହା ପର୍ଯ୍ୟନ୍ତ ଇନ୍ସପେକ୍ଟର ପଦବୀ, 1872ରୁ 1889 ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ରଚନା କରିଥିଲେ। 55 ବର୍ଷ ବୟସରେ 1903 ମସିହା ସେପ୍ଟେମ୍ବର ମାସରେ ସରକାରୀ କାର୍ଯ୍ୟରୁ ଅବସର ନେଇଥିଲେ। ରାଧାନାଥ ରାୟଙ୍କ ଲିଖିତ ଉଚ୍ଚକୋଟୀର ସାହିତ୍ୟ କୃତି ଗୁଡ଼ିକ ହେଲା ଇଟାଲୀୟ ଯୁବ, ପବନ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ମହାଯାତ୍ରା, ଚିଲିକା, ଦରବାର, ବିବେକୀ, ଉର୍ବଶୀ, ଯଯାତି, କେଶରୀ ଆଦି ଉଲ୍ଲେଖଯୋଗ୍ୟ। ରାଧାନାଥଙ୍କର ବିବେକୀ 1873 ମସିହାରେ ପ୍ରକାଶିତ ପ୍ରଥମ ସାର୍ଥକ ସ୍ରଷ୍ଟା। ତାଙ୍କର ସାରସ୍ୱତ ସାଧନା ପାଇଁ ଇଂରେଜ ସରକାର ତାଙ୍କୁ ରାୟ ବାହାଦୁର ପଦବୀରେ ଭୂଷିତ କରିଥିଲେ। ଅବସର ଗ୍ରହଣ ପରେ ଏକ ସଂସ୍କୃତ ସଙ୍ଗୀତ ରଚନା କରିଥିଲେ, ଯାହାକି ଭାରତ ଗୀତିକା ନାମରେ ପ୍ରସିଦ୍ଧ। ସେ ଥିଲେ ସରଳ ଓ ବିନୟୀ ସ୍ୱଭାବର ଲୋକ। ତାଙ୍କର ସାହିତ୍ୟର ଶ୍ରେଷ୍ଠ ନିଦର୍ଶନ ଯୋଗୁଁ ତାଙ୍କୁ କବିବର ଉପାଧି ପ୍ରଦାନ କରାଯାଇଅଛି। ସେ ଏକାଧାରାରେ କବି, ଆଦର୍ଶ ଶିକ୍ଷକ ଓ ପରିଦର୍ଶକ ତଥା ସୁଗୀତିକାର। 1908 ମସିହା ଏପ୍ରିଲ 16 ତାରିଖ ରାତିରେ ତାଙ୍କର ଦେହ ତ୍ୟାଗ ହୋଇଥିଲା। ସାଙ୍ଗମାନେ, କବିବର ରାଧାନାଥ ରାୟଙ୍କ ବିଷୟରେ କମ୍ ସମୟରେ କହିବା ବହୁତ କଷ୍ଟସାଧ୍ୟ, ତଥାପି ମୁଁ ଚେଷ୍ଟା କରିଅଛି। ଏହି ଭିଡ଼ିଓଟି ରାଧାନାଥ ରାୟଙ୍କୁ ସମର୍ପଣ କଲି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ।